ଯୁବକଙ୍କୁ ଅପହରଣ କରି ହତ୍ୟା, 2 ଜଣ ଗିରଫ। ବାରିପଦା ସଦର ଥାନା ଅନ୍ତର୍ଗତ ଗୁମୁଣ୍ଡି ସ୍ଥିତ ବୁଢ଼ାବଳଙ୍କ ନଦୀପଠାରୁ ଅଚିହ୍ନା ମୃତଦେହ ଉଦ୍ଧାର ଘଟଣାର ପର୍ଦାଫାଶ ହୋଇଛି। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଲିଆ ଗ୍ରାମର ଚନ୍ଦନ ସ୍ୱାଇଁ। ତେବେ ଅଭିଯୁକ୍ତ ଆଶିଷ ସିଂଙ୍କୁ ବାଲେଶ୍ୱର ରେଳ ଷ୍ଟେସନରୁ ଓ ଜାମ୍ବଣୀ ଗ୍ରାମର ତାଙ୍କ ସାଙ୍ଗକୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗୁରୁବାର ସକାଳେ ଜଣେ ବ୍ୟକ୍ତି ନଦୀ ଭିତରକୁ ଯାଇଥିବା ବେଳେ ବାଲିରେ ଜଣେ ବ୍ୟକ୍ତିଙ୍କ ଗଳିତ ହାତ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ, ବାରିପଦା ସଦର ଥାନା ଅଧିକାରୀ ମଧୁସ୍ମିତା ମହାନ୍ତି ଓ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ କୁମାର ସରେନ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବାଲି ଭିତରେ ମୃତଦେହକୁ ପୋତି ହୋଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବାହାର କରି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲା। ପୁଲିସ ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନୁଧ୍ୟାନ କରି ଏହା ଏକ ହତ୍ୟା ବୋଲି ସନ୍ଦେହ କରିଥିଲା। ତେବେ ସପ୍ତାହକ ପୂର୍ବରୁ ହତ୍ୟା କରାଯାଇ ମୃତଦେହକୁ ନଦୀ ବାଲିରେ ଲୁଣ ଦେଇ ପୋତାଇଥିବାର ଅନୁମାନ କରାଯାଇଛି। ଏନେଇ ବାରିପଦା ସଦର ଥାନାରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସାଙ୍ଗମାନେ ତାଙ୍କୁ ଅପହରଣ କରି ପରିବାର ଲୋକଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ, ଯାହାକି ଭୁବନେଶ୍ୱରରେ ରହୁଥିବା ପରିବାର ଲୋକେ ଖାରବେଳନଗର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ହତ୍ୟା କରି ବାରିରେ ପୋତି ଦେଇଥିବାର ସ୍ୱୀକାର କରିଛନ୍ତି। ତେବେ ହତ୍ୟାକାଣ୍ଡ ନେଇ ଶନିବାର ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ପ୍ରଦାନ କରାଯିବ ବୋଲି ବାରିପଦା ସଦର ଥାନା ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ ଅଧିକାରୀ। ଗତକାଲି ବୁଢ଼ାବଳଙ୍କ ପଠାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ଯିଏ ମୃତ ବ୍ୟକ୍ତି ଅଛନ୍ତି ତାଙ୍କର ପରିଚୟ ମିଳିଛି। ସେ ପରିଚୟ ବ୍ୟକ୍ତି ଜଣକ ହେଲେ ଚନ୍ଦନ କୁମାର ସ୍ୱାଇଁ, ବାପା ନାଁ ମୁରଲୀଧର ସ୍ୱାଇଁ, ହିଣ୍ଡୁଳିଆ ମାର୍ଶାଘାଇ ଏରିଆର। ଇ ଯେଉଁ ପିଲା ଏଠିକି, ଇଏ ତାର ଗୋଟେ ସାଙ୍ଗ ଆଶିଷ ସିଂ, ଜାମବଣୀର ପିଲା ଅଛି ଆଶିଷ ସିଂ, ତା ସାଙ୍ଗରେ ଏଠିକି ଆସିଥିଲେ। ଏଠିକି ଆସିବା ପୂର୍ବରୁ ଚନ୍ଦନ ସ୍ୱାଇଁ ଆଉ ଆଶିଷ ସିଂ ବାଙ୍ଗାଲୋରରେ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟା ଚନ୍ଦନ ସ୍ୱାଇଁର କକାଙ୍କର ଫ୍ୟାକ୍ଟ୍ରି ଥିଲା। ସେଠି ଯେତେବେଳେ କାମ କରିଥିଲେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ ଯେ ନାଇଁ ଆମେ ଗଲେ ଚନ୍ଦନ ସ୍ୱାଇଁଙ୍କର କକାଙ୍କ ପାଖରୁ କିଛି ପଇସା ଆମେ ଯଦି ପାଇଯିବା, ସେମାନେ କଥା ହେଇକି ଆସିଥିଲେ। ସେମାନେ ପ୍ଲାନ୍ କରିଥିଲେ ଯେ 50 ଲକ୍ଷ ଟଙ୍କା ତାଙ୍କୁ ଆମେ ଡିମାଣ୍ଡ କରିବା। କେମିତି ଡିମାଣ୍ଡ କରିବା ନା, ଏଠିକି ଆସିକି ଅପହରଣର ନାଟକ କରିଦେବା। ଅପହରଣ ନାଟକ କଲା ପରେ ଯଦି ତାଙ୍କ ମୁକୁଳି ହେଲେ 50 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ ବୋଲି ପ୍ଲାନ୍ କଲେ। ସେ ଆଶିଷ ସିଂ ଆଉ ଚନ୍ଦନ ସ୍ୱାଇଁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠି ବୁଲାବୁଲି କରିଛନ୍ତି। ଏଠିକି ଆସିଲା ପରେ ଆଶିଷ ସିଂ ଆଉ ଗୋଟେ କର୍ମା ଓରଫ ରିଙ୍କି ମାନେ ମିଶିକି ସେ ଚନ୍ଦନ ସ୍ୱାଇଁକି ଏଠି ଆଣିକି ପ୍ଲାନିଂ କରିକି ଏଠି ହତ୍ୟା କରିଛନ୍ତି। ଆଉ ହତ୍ୟା କରିକି ଏଠି ପୋତି ଦେଇକି ତାପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତା ଉପରେ ଲୁଣ ଫୁଣ ପକେଇକି ସବୁ ଡେଷ୍ଟ୍ରୟ କରିବା ଲାଗି ଚେଷ୍ଟା କରୁଥିଲେ। ସେ କୁକୁର ଯେଉଁ ଟାଣି ଦେବା ଦ୍ୱାରା ସେ ହାତଟା ଦିଶିଲା। ହାତ ଦିଶିବା ପରେ କେସ୍ଟାକୁ ଡିଟେକ୍ସନ୍ ହେଇଛି। ଟଙ୍କା କ୍ଲେମ୍ ପାଇନଥିଲା, ଟଙ୍କା ପାଇସାରିଥିଲେ। ମାନେ ଟଙ୍କା ନ ପାଇବା ପୂର୍ବରୁ ତାଙ୍କର ଭାଗ ବାଣ୍ଟ ଛିଡ଼ି ନଥିଲା। ଟଙ୍କା ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ପ୍ଲସ୍ ସେମାନେ ମୋବାଇଲରେ SMS ଜରିଆରେ ମେସେଜ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେମାନେ ଫୋନରେ କଥା ହେଉନଥିଲେ। ସେଇ କନେକ୍ସନରେ ଯେତେବେଳେ ତାକୁ ଯାହାକୁ ପଇସା ମାଗୁଥିଲେ ସନ୍ଦେହ ହେବାରୁ ସେ ଗୋଟେ ଖାରବେଳନଗର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଖାରବେଳନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି। କେମିତି କ'ଣ ହତ୍ୟା କରାଯାଇଥିଲା? ଏଠି ତାକୁ ସନ୍ଧ୍ୟାବେଳେ ଏଠି ସେମାନେ ଆସିଥିଲେ, ମଦ ପାଣି ପିଇଥିଲେ। ଏଇ ଭିତରେ ଆଶିଷ ସିଂ ଗୋଟେ ଛୁରୀରେ ତା ବେକକୁ କାଟି ଦେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଜଣାପଡ଼ୁଛି। କେତେ ଜଣ ଅଟକ ଅଛନ୍ତି? ହଁ, ବର୍ତ୍ତମାନ ଆମ ପାଖରେ 2 ଜଣ ଅଟକ ଅଛନ୍ତି। ଆଉ ଆଜି ଆମେ ଏଠି ସିନ୍ ରିକ୍ରିଏସନ୍ ପାଇଁ ଆସିଛୁ। ଆଉ ଏଠି ଆମେ ସିନ୍ ରିକ୍ରିଏସନ୍ 1 ପାର୍ଟ ସରିଲାଣି, ଆଉ କିଛି ପାର୍ଟ ବି ଅଛି ଆମେ କରୁଛୁ।